ଅନ୍ସଙ୍କ ସହିତ ମୁଁ ମୋ ଭଲ ପାଇବାକୁ ହରେଇ ସାରିଛି। ତା ମାନେ ତମେ କ'ଣ ଅନ୍ସଙ୍କୁ ଭଲ ପାଉଛ? ହଁ, ମୁଁ ଅନ୍ସଙ୍କୁ ଭଲ ପାଏ, ବହୁତ ଭଲ ପାଏ। ତାକୁ ମୁଁ ବଞ୍ଚାଇବାକୁ ଚାହେଁ। ମୁଁ ତାଙ୍କୁ ଏମିତି ମରିବା ପାଇଁ ଛାଡ଼ି ପାରିବିନି। କ'ଣ ସତରେ ଅଂଶର ଭଲ ପାଇବା ପାଇଁ ସେ ନାଗେଶ୍ୱର ପ୍ରତିଶୋଧ ଭୁଲିଗଲେ? କିନ୍ତୁ ମୁଁ ନୁହେଁ, ମୁଁ ତାଙ୍କୁ ଏମିତିକି କେବେ ବି କରିବାକୁ ଦେବିନି। ଯଦି ବି ଅଂଶ ବଞ୍ଚିଯାଏ ତାହେଲେ ତାକୁ ମୁଁ ନିଜେ ମାରିଦେବି। ଦେଖନ୍ତୁ, ଏବେ ତାଙ୍କ କଣ୍ଡିସନ ଯାହା କିଛି କହିହବନି। ପେସେଣ୍ଟ ଏଠିକି ଆସିବା ଆଗରୁ ଅଲରେଡି ତାଙ୍କ ଦେହ ସାରା ପଏଜନ ସ୍ପ୍ରେଡ୍ ହେଇସାରିଥିଲା, ତେଣୁ କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ଆପଣଙ୍କୁ କିଛି ବି କରିକି ମୋ ପୁଅର ଜୀବନ ବଞ୍ଚାଇବାକୁ ପଡ଼ିବ। ୟୁ ହାଭ୍ ଟୁ ଡୁ ସମଥିଙ୍ଗ। ଯଦି 12 ଘଣ୍ଟା ଭିତରେ ତାଙ୍କର ହୋସ୍ ଆସିଗଲା ତାହେଲେ ଠିକ୍ ଅଛି, ନହେଲେ କିଛି ବି ହେଇପାରେ। ତମେ ମୋର ଏତେ ପାଖରେ ଥାଇକି ବି ମୁଁ ତମକୁ କେମିତି ଚିହ୍ନି ପାରିଲିନି ନାଗେଶ୍ୱର, ଯାହା ପାଇଁ ଦୀର୍ଘ 21 ବର୍ଷ ମୁଁ ଛଟପଟ ହଉଛି। ସେ ମୋ ଆଖି ସାମ୍ନାରେ ଥିଲା, ମୁଁ ତାକୁ ଚିହ୍ନି ପାରିଲିନି। ତମକୁ ପାଇବା ପାଇଁ, ତମର ଅସଲ ପରିଚୟ ପାଇବା ପରେ ଏଇଟା ମୋ ନିଜକୁ ମୁଁ ସୌଭାଗ୍ୟ ଭାବିବି ନା ଦୁର୍ଭାଗ୍ୟ, ମୁଁ ନିଜେ ବି ବୁଝିପାରୁନି। ମୋ ସିନ୍ଦୁରକୁ ମୋଠୁ କେହି ବି ଦୂରେଇ ପାରିବେନି। ତମେ ଅପେକ୍ଷା କର, ଅଂଶ, ମୁଁ ଆସୁଛି। ତମକୁ ବଞ୍ଚାଇବାର ଉପାୟ ନେଇ ମୁଁ ଆସୁଛି, ତମେ ବ୍ୟସ୍ତ ହଅନି, ମୁଁ ଆସୁଛି। କ'ଣ ହଉଛି? ହେ ପ୍ରଭୁ, ଏସବୁ କ'ଣ ହେଇଗଲା? ମୋ ଅଖଣ୍ଡ ଯଜ୍ଞ ଏମିତି କେମିତି ନଷ୍ଟ ହେଇପାରିବ? ତା ମାନେ ଅଂଶ ଐଶାନୀ ଉପରେ କ'ଣ କିଛି ବିପଦ ପଡ଼ିଛି? ମୋ ପାଖରେ ସମୟ ନାହିଁ, ମୁଁ ଏ ବିପଦରୁ କେମିତି ମୁକୁଳିବି? ସେପଟେ ଅଂଶଙ୍କ ଅବସ୍ଥା ବହୁତ ଖରାପ ଅଛି। ହେ ଭୋଳାନାଥ, ମୋତେ ଏଥିରୁ ଉଦ୍ଧାର କରନ୍ତୁ। ମୋ ଦୁନିଆରେ ଆଉ କାହାର ଶକ୍ତି କାମ କରିବନି ନା ଗୁଣୀ। ଏଇଟା ତ ପୃଥିବୀ, ଏଠି ତୋ ଶକ୍ତି ଚାଲିବ? ନାଇଁ ନାଗରାଣୀ, ଏଇଟା ମୋ ସାମ୍ରାଜ୍ୟ, ଆଉ ଏଠି ଖାଲି ମୋ ହୁକୁମ ଚାଲିବ। ମୋ ହୁକୁମରୁ ଯିଏ ବାହାରି ଯାଏ ସେ ତା ଜୀବନରେ କେବେ ବି ଫେରେ ନା। ସର୍ବଶକ୍ତିଶାଳୀ, ତତେ କେହି ବି ବନ୍ଦୀ କରି ରଖିପାରିବେନି। ତତେ ମାରିବା ଏତେ ସହଜ ନୁହେଁ, ଆଉ ତୁ ଚାହିଁଲେ ତୋର ସବୁ ଶକ୍ତିକୁ ଉପଯୋଗ କରିପାରିବୁ। ଆଉ ଯେତେ ବଡ଼ ବିପଦ ହଉ, ତୁ ସେଥିରୁ ନିଜକୁ ବଞ୍ଚାଇ ପାରିବୁ।
एबे भी तो शक्ति बाकी अछि किंतु मो शक्ति आगे तू बंची परिबुनी आ तू निजे बनेछु एबे तोर अंत निश्चित।